ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା। ଏଠି ମୁଁ ସଜବାଜ ହେଇଯାଇଛି। ସଜବାଜ ହେଇକି ଆସିଯାଇଥିଲି ପିଠା ଖାଇବାକୁ। ଆମର ତ ମଣ୍ଡା ପିଠା ହେଇଥିଲା, ଖାଇ ଦେଇଥିଲି। କାହିଁକିନା ମୋର ମେଡ଼ିକାଲ ଯିବା ଥିଲା, ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଡକ୍ଟର କହିଥିଲେ ପେଟେ ଖାଇକି ଆସିବ, ଦାନ୍ତ ଫିଲିଂ ହେବାର ଅଛି, ସେଥିପାଇଁ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ତାପରେ ମୁଁ ରେଡ଼ି ହେଇ ବସିଥିଲି। ଏଠି ଦେଖିପାରୁଥିବେ, ମୁଁ ବାଁ ହାତରେ କାଲି ଧରି ଡାହାଣ ହାତରେ ମେହେନ୍ଦି କରିଦେଇଥିଲି, କିନ୍ତୁ ବାଁ ହାତରେ ମେହେନ୍ଦି କରିନଥିଲି। ଆଜି ଦେଖିବା କରିବା। ତାପରେ ମୁଁ ଏଠି ବସିଥିଲି ଅପେକ୍ଷା କରି। ଦେଖିଲା ବେଳକୁ ଆଜି ଯିବାର ହେଲାନି, ଷ୍ଟ୍ରାଇକ୍ ଥିଲା, ରେଲୱେରେ ଷ୍ଟ୍ରାଇକ୍ ହେଇଥିଲା, ତ ସେଥିପାଇଁ ଆଉ ଯାଇପାରିଲୁନି। ସେଠୁ ମୋତେ ବହୁତ ଜୋର ଗରମ ଲାଗୁଥିଲା। ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ଏଠି ଆସିକି ବୋଉଙ୍କର ଟିକେ ମେହେନ୍ଦି କରିଦେଇଥିଲି। ମୋତେ ମେହେନ୍ଦି କରିବାକୁ ଭଲ ଲାଗେ। ବୋଉଙ୍କ ହାତ ଖାଲି ଥିଲା, ବୋଉଙ୍କ ହାତରେ ଟିକେ ମେହେନ୍ଦି କରିଦେଇଥିଲି। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଚାଲିଥିଲୁ ଲଞ୍ଚ ଖାଇବାକୁ। ଲଞ୍ଚରେ ହେଇଯାଇଥିଲା ଆମର ଭାତ ସହ ଡାଲି, ଭେଣ୍ଡି ଛଚିନ୍ଦ୍ରା କଲରା ଗୋଟା ଭଜା, ପିତା ଶାଗ ବାଇଗଣ ପଡ଼ି ପଡ଼ି ଭଜା ହେଇଥିଲା ଆଉ ବଢ଼ି ଚୁରା। ଆମେ ପେଟେ ଖାଇ ଦେଇଥିଲୁ। ପେଟେ ଖାଇ ମୁଁ ଯାଇକି ମେହେନ୍ଦି ମୋ ହାତରେ କରିଥିଲି ବସି। ମେହେନ୍ଦି କରିସାରିଲା ପରେ ତାପରେ ଆମେ ସନ୍ଧ୍ୟାବେଳେ, ଆଜି ଟିକେ ଆମର ଏଇଠି ରଜ ମଉଜ ପଡ଼ିଥିଲା, ଆମେ ସେଠି ଯାଇଥିଲୁ ବୁଲିବା ପାଇଁ। ବହୁତ ସୁନ୍ଦର ହେଇଥିଲା। ଏଇଟା ପ୍ରଥମ ଥର ବୋଧେ ମୁଁ ପିପିଏଲ୍ ରଜ ମଉଜ ପଡ଼ିଛି, ପ୍ରଥମ ଥର ମୁଁ ସେଇଠି ଦେଖିବାକୁ ଯାଇଥିଲୁ। ବହୁତ ମଜା ଆସିଲା। ଏଠି ବହୁତ ପ୍ରକାର ଛୋଟ ପିଲାଙ୍କର ଖେଳଣା ବି ପଡ଼ିଥିଲା, ବଡ଼ ଲୋକଙ୍କ ବି ଖେଳିବା ପାଇଁ ହେଇଥିଲା। ଦୋଳି ମଧ୍ୟ ବଡ଼ ପିଲାଙ୍କ ପାଇଁ ପଡ଼ିଥିଲା। ଆଉ ଏଠି ପୁଅ ଖେଳିଲା। ପୁଅକୁ ଏଥିରେ ବହୁତ ଡର ଲାଗିଲା। ସେ ଜମା ବି ଯାଏନି ଏଥିରେ, ଜମା ବି ଖେଳେନି। ଯେଉଁ ମେଳା ଫେଳାରେ ଗଲେ ବି ତାକୁ ବହୁତ ଡର ଲାଗେ, ବି ଗଲାନି, ସେଠି ବସିଲା। ତାପରେ ତାକୁ ନେଇକି ଆସିଲୁ। ଆସିଲା ପରେ ଆଉ ଗୋଟେ ଏଠି ଦୋଳି ପଡ଼ିଥିଲା, ଯେଉଁଥିରେ ସମସ୍ତେ ବସିପାରିବେ, ବଡ଼ ଛୋଟ ପିଲା ବସିପାରିବେ। ଏଠି ବସିକି ଟିକେ ଭଲସେ ଖେଳି ଦେଇଥିଲୁ। ବହୁତ ମଜା ଆସିଲା ଏଥିରେ ବସିକି। ଆଉ ଏ ଦୋଳିରେ ନା ବହୁତ ଲୋକ ହେଲେ ହିଁ ଦୋଳି ବୁଲି ପାରିବ, ନହେଲେ ବୁଲିବନି। ସେଥିପାଇଁ ବହୁତ ଲୋକ ହେଲେ, ତାପରେ ଦୋଳି ବୁଲିଲା। ଆମେ ଟିକେ ବସିକି ସମସ୍ତେ ଖେଳିଦେଲୁ। ଖେଳି ସାରିଲା ପରେ ତାପରେ ମୁଁ ଟିକେ ଇଆଡ଼େ ଭିଡ଼ିଓ ଫିଡ଼ିଓ କରିଦେଇଥିଲି ଆଉ ଫଟୋ ଉଠେଇଥିଲୁ, କିଛି ଭିଡ଼ିଓ କରିଥିଲୁ। ବହୁତ ମଜା ଆସିଲା। ଆଉ ଦେଖୁଥିବେ, ସେଠି ଦୋଳି ଲାଗିଛି, କିନ୍ତୁ ଦୋଳି ପାଖରେ ବହୁତ ଭିଡ଼। ଦୋଳି କିନ୍ତୁ ରଜରେ ମୁଁ ଖେଳି ପାରିଲିନି। ଦେଖିବା କାଲି ଆସିବା। ତାପରେ ଏଠି ଟିକେ ରଜ ଶୁଭେଚ୍ଛା ପାଖରେ ଯାଇ ଠିଆ ହେଇଯାଇଥିଲି, ଟିକେ ଭିଡ଼ିଓ କରିଦେଇଥିଲି ଆଉ ଟିକେ ଫଟୋ ଉଠେଇ ଦେଇଥିଲି। ତାପରେ ପୁଅକୁ ନେଇକି ଆଇସ୍କ୍ରିମ୍ ଖୁଆଇବାକୁ ଦେଇଥିଲି। ପୁଅ ଆଇସ୍କ୍ରିମ୍ ଖାଇଲା ପରେ ବହୁତ ଖୁସି ଥିଲା। ପାଟି ବହୁତ ଜୋର ଥଣ୍ଡା ଲାଗୁଥିଲା। ତାପରେ କହିଲା ମକଟେଲ୍ ପିଇବ ବୋଲି, ଷ୍ଟ୍ରବେରୀ ଫ୍ଲେଭର ମକଟେଲ୍ଟା ଆଣି ପିଇ ଦେଇଥିଲା। ଆଉ ମୁଁ ଏଠି ଟିକେ ରଜପାନ କିଣିଦେଇଥିଲି, କାହିଁକିନା ରଜରେ ତ ପାନ ଖାଇବା ଇଏ। ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ରଜପାନ ଦୁଇଟା କିଣିଦେଇଥିଲି। ମୋତେ କିନ୍ତୁ ପାନ ଖାଇବାକୁ ଭଲ ଲାଗେନି। ଆଉ ତାପରେ ସେଠୁ ଆମେ କେହି ବି ପାନ ଖାଇବାର ନାହିଁ। ତାପରେ ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଗୁପଚୁପ୍ ଖାଇସାରିଲା ପରେ ଚାଲୁ ଏବେ ବର୍ତ୍ତମାନ ସେପଟ ପାର୍କକୁ ଯିବା। ପାର୍କ କତିରେ ପୁଅକୁ ଖେଳିବାର ଅଛି ତାକୁ। ତାପରେ ପୁଅକୁ ଆମେ ନେଇକି ଯାଇଥିଲୁ ବର୍ତ୍ତମାନ ସେପଟ ପାର୍କକୁ। ଏବେ ବର୍ତ୍ତମାନ ଚାଲୁ ଯିବା, ଚାଲନ୍ତୁ ସେ ପାର୍କ ଟିକେ ଦେଖି ଆସିବା। ସେ ପାର୍କରେ ପୁଅକୁ ଟିକେ ଖେଳେଇଦେବା। ଖେଳିଲା ପରେ ଆମେ ଘରକୁ ଯିବା। ବର୍ତ୍ତମାନ ବୋଉଙ୍କର ମୋର ପୁଅର ଚାଲୁ ସେପଟ ପାର୍କକୁ। ସେପଟ ପାର୍କ ତ ପୁରା ଫାଙ୍କା ଥିଲା, କାହିଁକିନା ସବୁ ତ ଏଇ ରଜ ମଉଜ କତିରେ ଭିଡ଼, ଏଠି ପୁରା ଫାଙ୍କା। ପୁଅ ଆସିକି ମନ ଇଚ୍ଛା ଯେଉଁ ଦୋଳିରେ ପାଇଲା ସେ ଦୋଳିରେ ଖେଳିଲା। ଖେଳି ସାରିଲା ପରେ ଆମେ ଆସିଥିଲୁ। ଦେଖିପାରୁଥିବେ, ପାନ ଦୁଇଟା ଆଣିଥିଲି, କିନ୍ତୁ ଗୋଟେ ପାନ ତାର ପୁରା ଖୋଲି ଯାଇଛି, ଭଲସେ ହିଁ ଭାଙ୍ଗି ନାହାନ୍ତି। ଆଉ ଗୋଟା ପାନ 20 ଟଙ୍କା ନେଲା। କିଛି ହିଁ ବେକାର ଲାଗେ, ବେକାର ଥିଲା ପାନ। ଆଉ ତାପରେ ମୁଁ ଏ ଗଜରାଟା ନେଇ ଆସିଥିଲି, ପୁଅର ଗୋଟେ ଲେଜର୍ ଲାଇଟ୍ ନେଇ ଆସିଥିଲା। ତାପରେ ଆମର ଡିନରରେ ପ୍ରସ୍ତୁତ ହେଇଯାଇଥିଲା ଆଳୁଚପ୍ ସହ ପିଆଜି ଆଉ ତା ସାଙ୍ଗରେ ଜିଲାପି, ପିଠା, ଘୁଗୁନି। ଖାଇକି ସମସ୍ତେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ।